ତରାବତରଣ କରିଛନ୍ତି ମା ଜଗଜନନୀ। ଆଜି ପୀଠରେ ମାଙ୍କ ମହାଷ୍ଟମୀ ପୂଜା ଥିବା ବେଳେ ମଣ୍ଡପରେ ଏବଂ ମଣ୍ଡପ ଗୁଡ଼ିକରେ ଆଜି ମା ଦୁର୍ଗାଙ୍କ ସପ୍ତମୀ ପୂଜା ମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ହେଉଛି। ପୁରପଲ୍ଲୀ କୋଭିଡ କଟକଣା ଭିତରେ ଚାଲିଛି ପୂଜାର୍ଚ୍ଚନା। ପୀଠରେ ବିଭିନ୍ନ ଅବସରରେ ଦର୍ଶନ ଦେଉଛନ୍ତି ମା, ବିନା ଭକ୍ତରେ ସମସ୍ତ ନୀତିକାନ୍ତି ଚାଲିଛି। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ଯାଜପୁରରୁ ସିଧାସଳଖ ଯୋଡ଼ି ସିନା ପ୍ରତିନିଧି ପରମେଶ୍ୱର ବେହୁରା ଅଛନ୍ତି। ପରମେଶ୍ୱର, କିଭଳି ରହିଛି ମାଙ୍କ ଆଜି ନୀତିକାନ୍ତି, ଏବଂ ଯଦି କହିବା କି ମା ଧରାବତରଣ କରିଛନ୍ତି, କେଉଁଠି ନା କେଉଁଠି ଭକ୍ତଙ୍କ ମନରେ ସାମାନ୍ୟ ଦୁଃଖ ରହୁଛି ଯେହେତୁ କରୋନାର ପ୍ରଭାବ ରହିଛି, ତେବେ ସମସ୍ତ ନୀତିକାନ୍ତି କିଭଳି ଚାଲିଛି? ଦେଖନ୍ତୁ ଆଜି ହେଉଛି ମା ବିରଜାଙ୍କର ମହାଷ୍ଟମୀ। ପ୍ରତ୍ୟେକ ବର୍ଷ ଏଇ ଜାଗାରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ଆଗମନ ମଧ୍ୟ ହେଇଥାଏ, ଏବଂ ସବୁଠୁ ବଡ଼ କଥା ହେଉଛି ବିରଜାଙ୍କର ମହାଷ୍ଟମୀ ସମଗ୍ର ଯାଜପୁରରେ ନୁହେଁ, ସମଗ୍ର ଓଡ଼ିଶାରେ ନୁହେଁ, ସମଗ୍ର ଭାରତରେ ମଧ୍ୟ ପରିଚିତ। ଏବଂ ଆଜି ଯଦି ଦେଖିବା ମହାଷ୍ଟମୀ ପୂଜା ପାଇଁ ବୈତରଣୀର ମହାଜଳ ଆସିଥାଏ, ଜଳରେ ମା ସ୍ନାନ ମହାସ୍ନାନ କରିଥାନ୍ତି, ଆରମ୍ଭ ହୋଇଥାଏ। ଆମ ସହିତ ମଧ୍ୟ ସେବାୟତ ମାନେ ରହିଛନ୍ତି, ଯେଉଁମାନେ ପ୍ରତ୍ୟେକ ବର୍ଷ ଯେଉଁ ମହାଷ୍ଟମୀ ଦିନ ପାଣି ଆଣିଥାନ୍ତି ଏବଂ ମାଙ୍କର ମହାସ୍ନାନ ହୋଇଥାଏ। ଆମେ ପ୍ରଥମେ ସେମାନଙ୍କର ପ୍ରତିକ୍ରିୟା ରଖିବା। ଆଜ୍ଞା, ଦେଖିବେ ଏଇ ଯେଉଁ ମାଙ୍କର ଆଜି ହେଉଛି ମହାଷ୍ଟମୀ, ଆଉ ଯେଉଁ ମହାସ୍ନାନ ହୋଇଥାଏ କେମିତି କ'ଣ ହେଇଥାଏ ଏବଂ କେଉଁଠୁ ପାଣି ଆସିଥାଏ, କେମିତି ଲାଗିଥାଏ? ଇଏ ଆଜ୍ଞା ଜଳ ଲାଗି କରନ୍ତି ବୈତରଣୀ ଦଶାଶ୍ୱମେଧ ଘାଟର ପଣ୍ଡାମାନେ ଆଣି କରନ୍ତି। ଦ୍ୱିତୀୟାଷ୍ଟମୀରେ ମହାଷ୍ଟମୀ ପୂର୍ଣ୍ଣ ନବରାତ୍ର ପାଣି ଆସିଥାଏ। ମହାଷ୍ଟମୀ ହେଉଛି ମହାସ୍ନାନ ପାଣି, ସେଟା ସନ୍ଧ୍ୟାବେଳେ ହୁଏ, ସେଟା ମହାସ୍ନାନ ବ୍ରାହ୍ମଣଙ୍କୁ ଦିଆଯାଏ। ଏଠି ଆଣି ସେମାନେ ମହାଲାଗି କରନ୍ତି, ମାଙ୍କୁ ସ୍ନାନ କରନ୍ତି, ବୈତରଣ ପଣ୍ଡାଙ୍କ ଦ୍ୱାରା ଏ ଜଳ ଲାଗି କରାଯାଏ। ଆଉ ଏ ଜଳରେ 150-200 ପାଣି ଆସେ। ଏଥର କୋଭିଡ ନିୟମ ଯୋଗୁଁ ପ୍ରଶାସନର ନିୟମ 20 ଜଣ ହିଁ ପାଣି ନେଇକି ଆସିପାରିବେ, ସେଥିପାଇଁ କୋଭିଡର ନିୟମ ମାନି ଆମେ 20 ପାଣି ଆଣି ଦେଉଛୁ ଏ ବର୍ଷ। ନିଶ୍ଚିତ ଭାବରେ ବିସ୍ମି, ଯାହା ଶୁଣୁଥିଲେ ଆପଣ, ଏ ହେଉଛି ମାଙ୍କର ଯେଉଁ ନୀତିକାନ୍ତିର ପ୍ରଥମ ଆରମ୍ଭ ହୋଇଥାଏ। ସକାଳୁ ବୈତରଣୀ ନଦୀ ଜଳରେ ମାଙ୍କର ସ୍ନାନ କାର୍ଯ୍ୟ ଆରମ୍ଭ କରାଯାଇଥାଏ। ଆଜ୍ଞା, ଦେଖିବେ ଆଜି ସକାଳୁ କେମିତି କ'ଣ ଥିଲା, ଯେଉଁ ପୂଜା ଅର୍ଚ୍ଚନା ଆରମ୍ଭ ହେଇଥିଲା, କେମିତି କ'ଣ ଜଳ ଲାଗି ହେଇଥିଲା, କେମିତି କ'ଣ କରାଯାଇଥିଲା? ଜଳ ଲାଗି ଆସିଥିଲା ମାଙ୍କର, ଏଇଟା ଆବାହନ କାଳରୁ ଏ ପାଣି ଆସୁଛି। ମା ଏଠି ଆମେ ଜଳ ବୈତରଣୀରୁ ପାଣି ଆଣି ଏଠି ଆମେ ସ୍ନାନ ମାଙ୍କୁ କରାଇଥାଉ। ବଂଶାନୁକ୍ରମୀ ଏସବୁ ପାଣି ଆପଣଙ୍କର ଆସିଥାଏ। ଆଜ୍ଞା, ଦେଖିବେ ସକାଳୁ, ତାପରେ ପୁଣି ଥରେ ସନ୍ଧ୍ୟାବେଳକୁ ମାଙ୍କ ପାଖକୁ ପାଣି ଆସିବ, ପୁଣି ବୈତରଣୀରୁ ପୁଣି ମହାସ୍ନାନ କରାଯିବ। ଆଜ୍ଞା, ସେ ସମୟରେ କ'ଣ ରହିବ, କେମିତି କ'ଣ ଅଣାଯିବ, କ'ଣ ସେ ବ୍ୟବସ୍ଥା ସବୁ ରହିଛି? ବୈତରଣୀରୁ 6:30 ବେଳେ ପାଣି ଆସି ଏଠାରେ ଆମେ ପହଞ୍ଚି 7 ସୁଦ୍ଧା ଆପଣଙ୍କର ପାଣି ମାଙ୍କର ସ୍ନାନ କରାଯିବ। ସେ 20 ଜଣ ହିଁ ଏଠିକି ଆସିପାରିବେ, କୋଭିଡ ନିୟମ ଯୋଗୁଁ ଲିମିଟେଡ୍ ରହୁଛି ଆପଣଙ୍କର। ନିଶ୍ଚିତ ଭାବରେ, ଯାହା ଶୁଣୁଥିଲେ ଆଜ୍ଞା, କ'ଣ ରହିଛି ଆଜିର ଯେଉଁ ନୀତିକାନ୍ତି ମନ୍ଦିର ଭିତରେ, ଯେଉଁ ପୂଜାର ରୀତିନୀତି କ'ଣ ସବୁ ରହିଛି ମା ବିରଜାଙ୍କର? ଠାକୁରଙ୍କର ଆଜି ମହାଷ୍ଟମୀ, ମହାସ୍ନାନ ସକାଳ ମହାସ୍ନାନ ସରିଲା, ତାପରେ ଭେଷ ସରିବ, ମହାଷ୍ଟମୀ ପୂଜା ହବ, ରାତ୍ରିରେ ସନ୍ଧ୍ୟା 6 ବେଳେ ମହାସ୍ନାନ ହବ, ମହାସ୍ନାନ ସରିଲା ପରେ ସନ୍ଧ୍ୟା ପୂଜା ହବ, ପୂଜା ସରିଲା ପରେ ଆଜ୍ଞା, ପ୍ରତ୍ୟେକ ବର୍ଷ ଏଠି ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଥାଏ, ମା ଆଜି ପାଦ ଦର୍ଶନ ମଧ୍ୟ ଦେଇଥାନ୍ତି, ହେଲେ ଚଳିତ ବର୍ଷ କଟକଣା ଯୋଗୁଁ ସମସ୍ତ ପୂଜା ବିଧି ବନ୍ଦ ରହିଛି, ତଥାପି ତା ମଧ୍ୟରେ କ'ଣ କେମିତି ସବୁ ସେବାୟତ ମାନଙ୍କର ପୂଜା ଚାଲିଛି? ଠାକୁରଙ୍କର ନିୟମ ଅନୁସାରେ ପୂଜା ଚାଲିଛି, ହେଲେ ଯାତ୍ରୀମାନେ ଶ୍ରଦ୍ଧାଳୁ କେହି ଆସିପାରିବେ ନାହିଁ, 144 ହେଇଛି, ଏଠି କେହି ଆସୁନାହାନ୍ତି, ଗୋଟେ ଲୋକ କେହି ଦେଖି ହେବ ନାହାନ୍ତି, ଦର୍ଶନ କରିବାକୁ ଗୋଟେ ଲୋକ ନାହାନ୍ତି, ବ୍ରାହ୍ମଣ ମାନେ ମରିଗଲେଣି। ଯାହା ଦେଖୁଥିଲେ ଆପଣ, ଯେହେତୁ 144 ଧାରାକୁ ଏଠାରେ ବଳବତ୍ତର କରାଯାଇଛି, ସବୁଠୁ ବଡ଼ କଥା ହେଉଛି ପ୍ରଶାସନ ଯୋଉ ହାଇକୋର୍ଟର ନିର୍ଦ୍ଦେଶ ରହିଛି, ନିର୍ଦ୍ଦେଶ ଅନୁସାରେ ସମସ୍ତ ରୀତିନୀତି ପୂଜା ହବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି, ସେଥିପାଇଁ ସଂଖ୍ୟକ ବ୍ରାହ୍ମଣ ମାନଙ୍କୁ ଦାୟିତ୍ୱ ଦିଆଯାଇଛି ପୂଜା କାର୍ଯ୍ୟରେ ନିୟୋଜିତ କରିବା ପାଇଁ। ଆମ ସହିତ ଆଉ ଜଣେ ରହିଛନ୍ତି, ଆଜ୍ଞା ଦେଖିବେ ଯୋଉ ରହିଛି ଏଇ ଯୋଉ 8 ଦିନ ଧରିକି, ଯେହେତୁ ଚଳିତ ବର୍ଷ 9 ଦିନ ନୁହେଁ, 8 ଦିନ ପୂଜା ହେଉଛି ମାଙ୍କର, ତ ତାକୁ ନେଇକି ଯଦି ଦେଖିବା ପ୍ରତ୍ୟେକ ଦିନ ସକାଳୁ କେମିତି କ'ଣ ରହିଥାଏ, ମାଙ୍କ ପାଖରେ ଜଳ ଲାଗି କରାଯିବ ଏବଂ ଯୋଉ ସ୍ନାନ ଆଦି କାର୍ଯ୍ୟ କରାଯାଉଛି, ତା ପାଇଁ ଆପଣ ମାନେ କେତେ ଉତ୍ସାହିତ ଅଛନ୍ତି, ଏବଂ ଯୋଉ କଟକଣା ଭିତରେ ଏସବୁ କାର୍ଯ୍ୟ ହଉଛି ତାକୁ ଆପଣ କେମିତି ଦେଖୁଛନ୍ତି? ଜୟ ମା ବିରଜା। ଯେମିତି ଯାହା ବି ଦିନ ସାରା ରହିବ ସେ ସମ୍ପୂର୍ଣ୍ଣ ଯାହା ଯେମିତି ନୀତି ଅନୁସାରେ ସବୁ ସମ୍ପାଦନ କରାଯାଉଛି, କିନ୍ତୁ କୋଭିଡ଼ର ନିୟମମାନଙ୍କୁ ଲାଗିକି ଯାହା ରହିଯାଇଛି ତାକୁ ଆମେ ସେ ନିୟମକୁ ଆମେ ପାଳନ କରୁଛୁ।
ସ୍ନାନ ପାଇଁ ବୈତରଣୀରୁ ମାଆଙ୍କର ସ୍ନାନ ପାଇଁ ପାଣି ଆମେ ନେଇକି ଆସିଲା ପରେ ମାଆଙ୍କର ସ୍ନାନ କରାଯାଏ। ତାପରେ ମାଆଙ୍କର ସ୍ନାନ ସରିଲା ପରେ ଯାହା ବି ନୀତିକାନ୍ତି ଯାହା ଯାହା ରହିଛି ଦିନ ସାରା ତାହା ସମ୍ପୂର୍ଣ୍ଣ ସମ୍ପାଦନ ହୋଇଥାଏ। ନିଶ୍ଚିତ ଭାବରେ ବିସ୍ମୟ, ଆପଣ ଯାହା ଶୁଣୁଥିଲେ ଏ ହେଉଛି ପ୍ରତ୍ୟେକ ଦିନ ଯେଉଁ ମାଆ ବିରଜା ରହିଛନ୍ତି, ଯିଏ ରହିଛନ୍ତି ଅଧିଷ୍ଠାତ୍ରୀ ଦେବୀ ମାଆ ବିରଜା ଯାଜପୁରର, ତାଙ୍କର ପ୍ରତ୍ୟେକ ଦିନ ନୀତିକାନ୍ତି ସକାଳୁ ଆରମ୍ଭ ହୋଇଥାଏ ବୈତରଣୀର ମହାଜଳରେ ମହାସ୍ନାନ ଆରମ୍ଭ କରାଯାଇଥାଏ ଏବଂ ତାପରେ ସମସ୍ତ ନୀତିକାନ୍ତି ଆରମ୍ଭ ହୋଇଥାଏ। ଯେହେତୁ କୋଭିଡ କଟକଣା ପାଇଁ ଏଇ ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବରେ 144 ଧାରାକୁ ବଳବତ୍ତର କରାଯାଇଛି, ଯେଉଁ ପ୍ରକାର ଭାବରେ ପ୍ରତ୍ୟେକ ଦିନ ଲୋକମାନଙ୍କର ଜନସମାଗମ ହୋଇଥାଏ, ହଜାର ହଜାର ଶ୍ରଦ୍ଧାଳୁମାନେ ମଧ୍ୟ ଏଠାକୁ ଆସିଥାନ୍ତି। କାରଣ ଆପଣ ଜାଣିଥିବେ ଗୋଟିଏ ବର୍ଷରେ ଗୋଟିଏ ମାତ୍ର ଏଇ ଦୁର୍ଗାପୂଜା ସମୟରେ ମାଆଙ୍କର ଯେଉଁ 9 ଦିନ ରହିଛି, ସେ 9 ଦିନ କେବଳ ପାଦ ଦର୍ଶନର, ଯେଉଁ ମାଆଙ୍କ ପାଦ ଦର୍ଶନର ଯେଉଁ ଦୁର୍ଲଭ ଦୃଶ୍ୟ ରହିଛି ତାକୁ ଲୋକମାନଙ୍କୁ ସୁଯୋଗ ଦିଆଯାଇଥାଏ ମାଆଙ୍କ ପାଦକୁ ଛୁଇଁକି ଦର୍ଶନ କରିବା ପାଇଁ। ହେଲେ ଚଳିତ ବର୍ଷ ଯେଉଁ କୋଭିଡର କଟକଣା ରହିଛି ସେଥିପାଇଁ ନା ରଥଯାତ୍ରା ପାଖକୁ ଲୋକ ଆସିପାରୁଛନ୍ତି ନା ମାଆଙ୍କର ଯେଉଁ ମନ୍ଦିର ପ୍ରଶାସନ ଆଉ ସରକାରଙ୍କର ଯେଉଁ ନିର୍ଦ୍ଦେଶ ରହିଛି ସେ ଅନୁସାରେ କୋଭିଡ କଟକଣା ମଧ୍ୟରେ ଯେଉଁ ପ୍ରକାର ଭାବରେ ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ତାଙ୍କୁ ସମ୍ପୂର୍ଣ୍ଣ ରୂପରେ ସମସ୍ତ ସେବାୟତମାନେ ପାଳନ କରିକି ଚଳିତ ବର୍ଷର ଯେଉଁ ରହିଛି ଯେଉଁ ପୂଜା ନୀତି ରହିଛି ତାକୁ ସମ୍ପାଦନ କରାଯାଉଛି। ବିସ୍ମୟ, ନିହାତି ଭାବରେ ପରମେଶ୍ୱର, ଯେହେତୁ ପୂଜା ଚାଲିଛି ଦୁର୍ଗା ପୂଜା, ଅନ୍ୟପଟେ ଯଦି କହିବା କି କରୋନା ମହାମାରୀ ଏଭଳି ସ୍ଥିତିରେ ବିନା ଭକ୍ତରେ ଚାଲିଛି ମାଙ୍କ ଦୁର୍ଗା ପୂଜା। ବହୁତ ବହୁତ ଧନ୍ୟବାଦ ପରମେଶ୍ୱର ଆପଣ ସମସ୍ତ ସୂଚନା ପାଇଁ।